ତ ହାଇ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଷ୍ଟୋରିଟି ଶୁଣଉଛି। ଆମେ 3 ଜଣ ଯାଇଥିଲୁ ଗୋଟେ ଜାଗାକୁ। ତ ମୋ ସହିତ ଆଉ 2 ଜଣ ଥିଲେ, ତାଙ୍କ କତିକି ତାଙ୍କେ ଖାଇନଥିଲେ। ତ ତାଙ୍କୁ ମୁଁ ନେଇକିରି ଗଲି ଗୋଟେ ହୋଟେଲକୁ ଖାଇବା ପାଇଁ। ତ ତାଙ୍କେ 2 ଜଣ ସେଇଠି ଖାଉଥିଲେ। ମୁଁ ତ ଯେହେତୁ ରୁମରୁ ଖାଇକିରି ବାହାରି ପଡ଼ିଥିଲି, ମୁଁ ଖାଇନଥିଲି। ତ ମୁଁ ସାଇଡରେ ବସିଥିଲି। ମତେ ବିଜାର ଲାଗୁଥିଲା ସେଇଠି ବସିକିରି। ତ ମୁଁ ଦେଖୁଥିଲି କିଏ କଣ ଖାଉଛି, କେମିତି କଣ। ତ ଦେଖୁ ଦେଖୁ ମୋ ନଜର ଗୋଟେ ଏମିତି ଗୋଟେ ପରିବାର ଉପରେ ପଡିଲା ହୋଟେଲରେ। ତ ସେଇଟା ଦେଖିକିରି ମତେ ଦୁଃଖ ଲାଗିଲା ଆଉ ମତେ ମୋ ପିଲାଦିନ କଥା ବି ମନେ ପକେଇଦେଲା। ଆଉ କଥାଟା ହଉଛି ଏଇଆ ଯେ ତାଙ୍କେ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କ ସହିତ ତାଙ୍କ ପିଲା ତିନିଟା ଥିଲେ। ତ ତାଙ୍କ ପାଖରେ ପଇସା ନଥିଲା, ପଇସା ସର୍ଟେଜ ଥିଲା। ସେଥିପାଇଁ ତାଙ୍କେ କଣ କଲେ ନା, ଗୋଟେ ପ୍ଲେଟ ଖାଇବା ମଗେଇକିରି ସେଇଟାକୁ ଦି ଭାଗ କରିକି ଡିଭାଇଡ କଲେ ଦିଟା ପ୍ଲେଟରେ। ତ ଦିଟା ପ୍ଲେଟ ଗୋଟେ ପିଲାମାନେ ଖାଇଲେ ଆଉ ଗୋଟେ ତା ସ୍ତ୍ରୀ ଖାଇଲା। କିନ୍ତୁ ତା ସ୍ତ୍ରୀ ତାକୁ ଟିକେ ଡାକିଲା ଆଉ ରିକ୍ୱେଷ୍ଟ କଲା, ତମେ ବି ଆସ, ଟିକେ ଖାଇଦବ, ଟିକେ ଟିକେ ଖାଇଦବ ବୋଲିକିରି। କିନ୍ତୁ ତା ସ୍ତ୍ରୀର ମନ ଦୁଃଖ ହେଇଯିବ ବୋଲିକିରି ସେ ସେଥିରୁ ଟିକେ, ମାନେ ଗୋଟେ ଥର ହିଁ ଗୋଟେ ମୁଠା ଆଣିକିରି ଖାଇଲା। ତ ସିଏ ଏଥିପାଇଁ ଖାଇଲାନି ଯେ କାରଣ ମୁଁ ଯଦି ଖାଇଦେବି, ମୋ ନିଜ ପେଟକୁ ମୁଁ ଦେଖିଦେବି, ତ ମୋ ସ୍ତ୍ରୀ ଭୋକ ରହିଯିବ, ମୋ ପିଲାମାନେ ଭୋକ ରହିଯିବେ। ତ ମୁଁ ଏଇ ଷ୍ଟୋରିଟା କଣ ପାଇଁ କହୁଛି, ଆପଣମାନେ ବୁଝିପାରୁଥିବେ। ତ ଏତେ ବଡ ଦୁନିଆରେ କେବଳ ଗୋଟେ ହିଁ ମଣିଷ ଏମିତି ଭଲ ପାଇବା ଆମତିକି ଦେଇପାରିବ, ସିଏ ହଉଛି ଆମ ବାପା। ମାନେ ମୋ କହିବାର ହଉଛି, କାହା ପାଇଁ କଣ ହେଇପାରେ ମୋ ବାପା, କିନ୍ତୁ ମୋ ପାଇଁ ନମ୍ବର 1 ସବୁବେଳେ ମୋ ବାପା। କାରଣ ଆମେ ଭୋକରେ ରହିଯାଇଲେ ମୋ ବାପା ଯେତିକି କଷ୍ଟ କରିଛି ନା, ସେଇଟା ମୁଁ ଜାଣିଛି। ଆଉ ଯୋଉଟା କି ମୁଁ କହିଲି ଏବେ ଷ୍ଟୋରିଟା, ସେମିତି ପରିସ୍ଥିତି ମୋର ବି ଆସିଛି। ସେମିତି ପରିସ୍ଥିତିକି ମୁଁ ନିଜେ ଫେସ୍ ବି କରିଛି। ଆଉ ମୋ ବାପା ନିଜେ ନ ଖାଇକିରି ବି ମତେ ମାନେ ଖୁଆଇଛି। ସିଏ ନିଜେ ଭୋକରେ ଶୋଇକିରି ମାନେ ଆମତିକି ସିଏ ଖୁଆଇକିରି ଶୁଆଇଛି। ତ ସେମିତି କିଛି ପରିସ୍ଥିତି। ତ ମୋ ବାପା ତ ମୋ ପାଇଁ ନମ୍ବର 1।